ଦେଖନ୍ତୁ, ଆଜି ଆମେ ପଖାଳ ଭାତ ଆଜି ଦେଖନ୍ତୁ ଖାଉଛୁ, କାରଣ ଆଜି ବହୁତ ଏତେ ଜୋରସେ ଗରମ ହେଉଛି। ସେଥିପାଇଁ ଗୁଲୁ କହିଲି କି ଆଜି ପଖାଳ ଭାତ ଖାଇବା। ଆଉ ପଖାଳ ଭାତ ସହିତ ଆମ୍ବ, ବଡ଼ିଚୁରା, ତା ସହିତ ପିଆଜ ଆଉ ଲେମ୍ବୁ ପଖାଳ ଭାତରେ ଚିପୁଡ଼ିକି ଖାଇବା ପାଇଁ ତାର ଯେଉଁ ଟେଷ୍ଟ, ମାନେ ଆଉ ମାନେ ରେଷ୍ଟୁରାଣ୍ଟରେ ଯାଇକି ପନିର ଟିକ୍କା ବି ଆପଣମାନେ ଯଦି ବି ଖାଇବେ, ତାର ସ୍ୱାଦ ବି ଏତେ ବି ଭଲ ହେବନି। ଆଉ ଦେଖନ୍ତୁ, ମୋର ସବୁଠାରୁ ଫେଭରାଇଟ୍ ଆମ୍ବ ଚୁତାପଲେଇ ଆମ୍ବ। ଠିକ୍ କହିଲି ନା? ଚୁତାପଲେଇ ନା? ଦେଖନ୍ତୁ, ଏଇଟା ମୋର ସବୁଠାରୁ ଫେଭରାଇଟ୍ ଆମ୍ବ। ବିଶେଷ କରି ଆଜି ମୁଁ ମାର୍କେଟ ଯାଇଥିଲି, ୟାର କିଲୋ କହିଲା 50 ଟଙ୍କା। ମୁଁ କହିଲି, ଭାଇ, ସେ 100 ଟଙ୍କା ହେଲେ ମୋତେ ଆଜି ଏଇ ଆମ୍ବଟା ମୋତେ ଦରକାର। ଆଉ ମୋତେ ଏଇ ଆମ୍ବଟା ମୋତେ ଦରକାର, ମୋତେ ଆଉ ସବୁଠାରୁ ବଡ଼ ଆମ୍ବ ଏଇଟା ହିଁ ଥିଲା। ଆଉ ମୁଁ ଏଇଟାକୁ ଧରିକି ହିଁ ଆସିଲି। ମୁଁ କହିଲି, ମୋତେ ଗୋଟିଏ ଆମ୍ବ ଦରକାର, ଏଇ ଆମ୍ବଟା ହିଁ ଦରକାର ମୋତେ, ବାସ୍। ଦେଖନ୍ତୁ, ଆପଣମାନଙ୍କୁ ଆମ୍ବର ସାଇଜ୍ ଦେଖିକି କ'ଣ ଲାଗୁଛି? ଭଲ ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଆଉ ଯେଉଁମାନଙ୍କୁ ପଖାଳ ଭାତ ସହିତ ଆମ୍ବ, ବଡ଼ିଚୁରା, ପିଆଜ, ଲେମ୍ବୁ ଖାଇବା ପାଇଁ ବହୁତ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ଆମ ମାନେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଧନ୍ୟବାଦ।